ଭାରତ ମାତା କି ଜୟ। ବନ୍ଦେ ମାତରମ୍। କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଅଙ୍ଗନବାଡ଼ି କର୍ମୀଙ୍କର ସେଇ ସମାନ ଦୁଃଖ। କେଉଁଠି ବି ଅଙ୍ଗନବାଡ଼ି କର୍ମୀଙ୍କୁ ବିନା ଆନ୍ଦୋଳନରେ କୌଣସି ସୁବିଧା ତୁରନ୍ତ ଯୋଗାଇ ଦିଆଯାଉ ନାହିଁ। ସମସ୍ତ ରାଜ୍ୟରେ ନିଜ ହକ୍ ପାଇଁ, ନିଜ ଦାବି ପାଇଁ, ନିଜ ଅଧିକାର ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ୁଛି। ଏଇ ଦେଖନ୍ତୁ ଆପଣମାନେ ଉତ୍ତରାଖଣ୍ଡରେ ମଧ୍ୟ ଏଇ ସମାନ ସମସ୍ୟା। ସେମାନେ ମଧ୍ୟ ଆମ ଓଡ଼ିଶା ଭଳି ବାରମ୍ବାର ଦାବି କରି ପ୍ରତିଶ୍ରୁତି ପାଇଲା ପରେ ବି ତାଙ୍କୁ ଅଣଦେଖା କରାଯାଇଛି, ଯଦ୍ୱାରା ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି ଏବଂ ସରକାର ତାଙ୍କୁ ପୁଣି ସମୟ ଦେବା ପରେ ଓହରିଛନ୍ତି। ଯେକୌଣସି ସରକାର ଆସନ୍ତୁ, ଅଙ୍ଗନବାଡ଼ି କର୍ମୀ ଧାରଣା ନ ଦେବା ଯାଏଁ, ଆନ୍ଦୋଳନ ନ କରିବା ଯାଏଁ ତାଙ୍କର ଦାବି କେବେ ବି ପୂରଣ ହେଉନାହିଁ। ବିଗତ ସରକାର ସମୟରେ ବି ଏ ଅବସ୍ଥା ଥିଲା, ବର୍ତ୍ତମାନ ମଧ୍ୟ ସେହି ଅବସ୍ଥା। ତେବେ ଆମକୁ ନିଜ ହକ୍ ପାଇଁ ଲଢ଼େଇ କରିବାକୁ ହିଁ ପଡ଼ିବ। ତେବେ ଭଉଣୀମାନେ ଆମକୁ ସଚେତନ ହେବାକୁ ପଡ଼ିବ। କାହାରି ଉପରେ ଦୋଷ ନ ଦେଇ କେମିତି ଆମର ଦାବି ପୂରଣ ହେବ, ସେ ଦିଗରେ ବିଚାର ବିମର୍ଶ କରି ନିଷ୍ପତ୍ତି ନେବାକୁ ପଡ଼ିବ। ଏବେ ଟଙ୍କା ସରିଗଲା ସେଥିପାଇଁ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ ନ କଲେ ଆନ୍ଦୋଳନ କର ବୋଲି କିଛି ଲୋକ ମନ୍ତବ୍ୟ ଦେଉଛନ୍ତି। ଏଣୁ କାହା ପ୍ରତି ଦ୍ୱେଷ ମନୋଭାବ ନ ରଖି ଯାହା ଆମ ସମସ୍ତଙ୍କ ପାଇଁ ଭଲ ହେବ, ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାର୍ଥରେ ଆସିବ, ସମସ୍ତ ଅଙ୍ଗନବାଡ଼ି ସହାୟିକା କର୍ମୀଙ୍କ ପାଇଁ ମଙ୍ଗଳ ହେବ, ତଦ୍ ଅନୁଯାୟୀ କାର୍ଯ୍ୟ କରିବା ଏବଂ କେହି ଟଣା ଓଟରା ନ ହୋଇ ଯାହା ଦ୍ୱାରା ବି ହେଇପାରୁଛି, ଯେଉଁ ସଂଗଠନ ଦ୍ୱାରା ବି ହେଇପାରୁଛି, ଯଦି କେହି ଆପଣମାନେ କରିପାରୁଛନ୍ତି, ତେବେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ହିତ ଉଦ୍ଦେଶ୍ୟରେ କାର୍ଯ୍ୟ କରନ୍ତୁ। କେହି ମନ୍ଦ ଉଦ୍ଦେଶ୍ୟ ନ ରଖି ଟାହି ଟାପରା କିମ୍ବା ଖରାପ ଟିପ୍ପଣୀ ନ ଦେଇ ଯଦି ସମସ୍ତଙ୍କ ହିତ ପାଇଁ କାର୍ଯ୍ୟ କରିବେ, ତେବେ ଭଗବାନ ଯିଏ ବି କରିଥିବେ ନିଶ୍ଚିତ ରୂପେ ତାଙ୍କର ମଙ୍ଗଳ କରିବେ। ଆଉ ଯିଏ ଅଙ୍ଗନବାଡ଼ି କର୍ମୀଙ୍କ ହିତ ପାଇଁ କାର୍ଯ୍ୟ କରିବେ, ତାଙ୍କୁ ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କର ଆଶୀର୍ବାଦ ଲାଘବ ହେବ। ଧନ୍ୟବାଦ। ଭାରତ ମାତା କି ଜୟ।